ନମସ୍କାର ବନ୍ଧୁ। ଆଜିର ଟପିକରେ ଅଛି ଓଟୁ ସିରପ୍ ବିଷୟରେ। ଓଟୁ ସିରପ୍ ବିଷୟରେ ଆମେ ଜାଣିବା। ଏହା ସାଧାରଣତଃ ଛୋଟ ପିଲାଙ୍କର ଏକ ଔଷଧ, ଯାହାକି ତରଳ ଝାଡ଼ା ହେଲେ ଏହାକୁ ଆମେ ବ୍ୟବହାର କରନ୍ତି। ତା ବିଷୟରେ ଆମେ ଆଜିର ଟପିକରେ ଆମେ ଜାଣିବା। ଏହା ସାଧାରଣତଃ ଦୁଇଟି ଆଣ୍ଟିବାୟୋଟିକ୍ ଦ୍ୱାରା ପ୍ରସ୍ତୁତ ଓଟୁ, ofloxacin and metronidazole oral suspension। Ofloxacin ଗୋଟେ ଆଣ୍ଟିବାୟୋଟିକ୍ ଏବଂ ମେଟ୍ରିଣ୍ଡାଜୋଲ ମଧ୍ୟ ଏକ ଆଣ୍ଟିବାୟୋଟିକ୍। ତା ବିଷୟରେ ଟିକେ ଆମେ ସାମୟିକ ସୂଚନା ଦେବି। ଓଫ୍ଲୋକ୍ସାସିନ୍ ଏକ ଆଣ୍ଟିବାୟୋଟିକ୍, ଯେଉଁ ଆଣ୍ଟିବାୟୋଟିକ୍ ଖାଇଲେ to stop the spread of bacteria, ଯାହା ଜୀବାଣୁକୁ ପ୍ରତିହତ କରିପାରେ, ସେଇ ଆଣ୍ଟିବାୟୋଟିକ୍ ଦ୍ୱାରା ଏହା ପ୍ରସ୍ତୁତ। Metronidazole, what is the metronidazole? A ମେଟ୍ରେଣ୍ଡାଜୋଲ ଗୋଟେ ଆଣ୍ଟିବାୟୋଟିକ୍, ଯେଉଁଟାକି ଟୁ ଷ୍ଟପ୍ the ପ୍ରୋଟୋଜୋୟାଲ ଇନଫେକ୍ସନକୁ ଏହା ପ୍ରତିଘାତ କରିପାରେ। ପ୍ରୋଟୋଜୋୟା କ'ଣ? ଇଏ ଏକ ବୀଜାଣୁ ବା ଏକକୋଷୀ ଜୀବ, ଯେଉଁ ଜୀବ ଆମ ଶରୀରରେ ପ୍ରବେଶ କଲେ ଡାଇରିଆର ସିମ୍ପଟମ୍ ଦେଖାଏ, ଯାହାକି ଏଇ ଡାଇରିଆ ସିମ୍ପଟମ୍ ଦେଖାଇଲେ ତାହାକୁ ପ୍ରତିହତ କରିବା ପାଇଁ ଦୁଇଟି ଆଣ୍ଟିବାୟୋଟିକ୍ର ପ୍ରୟୋଗ କରାଯାଏ, ଓଫ୍ଲୋକ୍ସାସିନ୍ ଆଣ୍ଡ ମେଟ୍ରେଣ୍ଡାଜୋଲ। ଆମେ ଜାଣିବା ତାର କ'ଣ କମ୍ପୋଜିସନ୍ ଅଛି। ଆସନ୍ତୁ ଦେଖିବା କେତେ ମାତ୍ରା ଅଛି ଆଣ୍ଟିବାୟୋଟିକ୍ ଏଥିରେ। ଦେଖନ୍ତୁ, ଓଫ୍ଲୋକ୍ସାସିନ୍ 100 ଏମ୍ ଜି ଅଛି, 100 ଏମ୍ ଜି ଅଛି। ଆଣ୍ଡ ମେଟ୍ରେଣ୍ଡାଜୋଲ କେତେ ଅଛି? 200 ଏମ୍ ଜି ଅଛି, 200 ଏମ୍ ଜି ଅଛି। ଏବଂ ଏହା ସାଧାରଣତଃ ଡେଲିସିୟସ୍ ମ୍ୟାଙ୍ଗୋ ଫ୍ଲେଭରରେ ଏହା ପ୍ରସ୍ତୁତ। ଆଉ ୟା ବିଷୟରେ ଦେଖିବେ, ଡୋଜେସ୍ ଦେଇଛି as direct by the physician। ଏହା ସାଧାରଣତଃ ଏକ ଝାଡ଼ା ଔଷଧ, ଯେଉଁ ଝାଡ଼ା ଔଷଧ କି ଛୋଟ ପିଲାଙ୍କର ଅତ୍ୟଧିକ ଝାଡ଼ା ହେଉଥିଲେ ଏହାକୁ ଆମେ ସେବନ କରିପାରିବା। କେବେ ସେବନ କରିବା? ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ସେବନ କରିପାରିବା। ଏଥିରେ ଦେଖିବେ, ଆପଣ ଦେଖିବେ, ଓଫ୍ଲୋକ୍ସାସିନ୍ ଲେଖା ହେଇଛି, କ୍ୟୁଏସ୍ ୱାନ୍ ଆଣ୍ଡ ୱାର୍ଣ୍ଣିଂ। ଟିକେ ଟିକେ ତା ବିଷୟରେ ଆମେ ଜାଣିଥିବା, ଯେହେତୁ ଓଫ୍ଲୋକ୍ସାସିନ୍ ଗୋଟେ ଆଣ୍ଟିବାୟୋଟିକ୍ ଏବଂ ମେଟ୍ରୋଣ୍ଡାଜୋଲ ମଧ୍ୟ ଗୋଟେ ଆଣ୍ଟିବାୟୋଟିକ୍। ତାକୁ ଅଧିକା ମାତ୍ରାରେ ଖାଇଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଛି। ସେଥିପାଇଁ ଭୟଭୀତ ହେବା ନାହିଁ। ସାଧାରଣ ପ୍ରତିକ୍ରିୟା ହୁଏ, ସେଥିପାଇଁ ଆମେ ଭୟଭୀତ ହେବାନି। ଯଦି ଛୋଟ ପିଲାଙ୍କର ଅତ୍ୟଧିକ ମାତ୍ରାରେ ଝାଡ଼ା ହୁଏ, ତାହେଲେ ଆମେ ଓ ଟୁ ସିରପ୍ ସେବନ କରିପାରିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ସେବନ କରିବା। ଏହା ଡାଇରିଆ, ସାଧାରଣତଃ ପତଳା ଝାଡ଼ା, ଅତ୍ୟଧିକ ପତଳା ଝାଡ଼ା, ଯଦି ପତଳା ଝାଡ଼ା ଅଧିକ ହେଲେ ଛୋଟ ପିଲାଙ୍କୁ ଏହାକୁ ଆମେ ଦେବା ଏବଂ ଖାଇବା ପରେ ଏହାକୁ ସେବନ କରିବାକୁ ପଡ଼ିବ। ଆମେ ଯଦି ଛୋଟ ପିଲା ଥିବ 1 ବର୍ଷ ଭିତରେ, ତାହେଲେ ଆମେ ଡ୍ରପ୍ ଆକାରରେ ଦେଇପାରିବା ଏବଂ 1 ବର୍ଷ ଉର୍ଦ୍ଧ୍ୱ ହେଲେ ଆମେ ତାକୁ ଏମ୍ ଏଲ୍ ଆକାରରେ ଆମେ ଦେଇପାରିବା ଏବଂ ଡାକ୍ତରଙ୍କ ପରାମର୍ଶ କିମ୍ବା ଫାର୍ମାସିଷ୍ଟଙ୍କ ପରାମର୍ଶ ନେଇ ଏହାକୁ ଆମେ ସେବନ କରିପାରିବା। ଆଜିର ଟପିକରେ ଆମେ ଜାଣିଲେ ଓ ଟୁ ସିରପ୍ ବିଷୟରେ। ଏହା ଏକ ଝାଡ଼ା ବନ୍ଦ ହେବା ଔଷଧ, ଯାହାକି ଛୋଟ ପିଲାଙ୍କର ଏକ ଔଷଧ, ଯାହାକି ଛୋଟ ପିଲାଙ୍କର ସାଧାରଣ ଝାଡ଼ା ହେବା ଏବଂ ତଳି ପେଟ ମଧ୍ୟ ଯଦି ଇନଫେକ୍ସନ୍ ଥାଏ, ଏହାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ଥିଲେ ବି ଆମେ ଦେଇପାରିବା। ଅତ୍ୟଧିକ ମାତ୍ରାରେ ଯଦି ତଳି ପେଟ କାଟେ, ଏହାକୁ ଦେଇହେବ ଏବଂ ଯେକୌଣସି ଇନଫେକ୍ସନ୍ ଯଦି ଶରୀରରେ ଆଟାକ୍ କରିଛି, ତାହା ମଧ୍ୟ ଆମେ ଦେଇପାରିବା। ଆଜିର ଟପିକରେ ଆମେ ଜାଣିଲେ ଓ ଟୁ ବିଷୟରେ। ଆପଣଙ୍କୁ ଯଦି ଏହି ଚ୍ୟାନେଲଟି ଭଲ ଲାଗିଛି, ତେବେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ବହୁତ ସୁନ୍ଦର ସୁନ୍ଦର ଔଷଧ ବିଷୟରେ ମୁଁ କହିବି, ବୁଝେଇବି ଏବଂ ଛୋଟ ପିଲାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଔଷଧ ବିଷୟରେ ଆପଣଙ୍କୁ ବୁଝେଇବି, ଯାହାକି ଆପଣ ଜାଣିଲେ ତାହା ମଧ୍ୟ ଏମର୍ଜେନ୍ସି ସମୟରେ ପ୍ରୟୋଗ କରିପାରିବେ ଛୋଟ ପିଲାଙ୍କ ଠାରେ। ଆପଣମାନେ ଦେଖୁଥିବେ ଏହି ଚ୍ୟାନେଲ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।